ବନସ୍ତେ ଡାକିଲା ଗଜ ବରସକେ ଥରେ ଆସିଛି ରଜ ଘେନି ନୂଆ ସଜବାଜ ରଜ ହେଉଛି ଆମ ରାଜ୍ୟର କୃଷି ଭିତ୍ତିକ ଗଣପର୍ବ ଗାଁର ସହର ସବୁଠି ଉତ୍ସବର ମାହଲ ଘରେ ଘରେ ପିଠାପଣା ସାଙ୍ଗକୁ ବିଭିନ୍ନ ରକମର ସ୍ଵାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେଉଛି ରଜ ଅବସରରେ ଯାଜପୁର ମଙ୍ଗଳପୁର ବିଜୁ କଲ୍ୟାଣ ମଣ୍ଡପରେ ମା ଯଶୋଦା କଳା ପରିଷଦ ପକ୍ଷରୁ ରଜ ମୌଜ କାର୍ଯ୍ୟକ୍ରମ ଆୟୋଜନ ହୋଇଛି ରଜଦୋଳି ପୋଡ଼ପିଠା କାନ୍ଦଣା ପାନଭଙ୍ଗା ପୁଚି ନାଚ ଗୀତ ସମେତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଛି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାର ପ୍ରୟାସକୁ ନେଇ ଅତିଥିମାନେ ପ୍ରଶଂସା କରିଛନ୍ତି দুই হাজার চৌদ চবিশ দিয়াতে পক্ষে আমার অঞ্চল এবং জেলাপ্রেম গর্ব এবং গৌরবর কথা আমিয অতীত যে রজ আমার মা মাটি এবং প্রকৃতির পর্ব এ পর্বক উজ্জীবিত করা যে প্রচেষ্টা করা যাই এবং কুনি কুনি পিলা মান ভিতরে যে কম্পিটিসন করার সকাল এযাবত পিলা মানে রয়েছেন সে কলা নৈপুণ্য প্রদর্শন কে আগামী দিনের মা যশোতা কলা পরিষদ এই প্রকার কার্যক্রম করু গ্রামাঞ্চল কুন্দি প্রত্যা মান ভিতরে কলা প্রসটিত করু এবং গাঁ অঞ্চলের ভাইচারা এবং পরম্পরা সৃষ্টি করো এবং রজ উপরে রজর বিভিন্ন পরম্পরা মনে রক্ষা রজ সুন্দরী কার্যক্রম করেছিল গো ঢাকা হুড়ু চিতা ঝোটি খেল এবং দৌড় দিয়ে এবং অনেক প্রতিযোগিতার পিলা ভাগ নিয়ে নৃত্য সঙ্গীত ভাগ নিয়ে আজ কৃতি প্রতিযোগী পুরস্কৃত কলু ইয়ে পরম্পরা আমি পাাল করুছু আ করে ধন্যবাদ দেবী এই পরম্পরা আমি সমস্ত ওড়িয়া মানে মনে রক্ষা উচিত এবং ସୋସାଇଟିର ସମୟ ନାହିଁ ରଜ ପରମ୍ପରା କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ତାକୁ ମନେ ପକାଇବା ପାଇଁ ଇଏ ଧାରା ଆମେ ବଜେଇ ରଖିଛୁ ଏ ଧାରା ବଜେଇ ରଖିବୁ ଏବଂ ଯେପର୍ଯ୍ୟନ୍ତ ଆମେ ଅଛୁ ଓଡ଼ିଆ ପରମ୍ପରାକୁ ଆମେ ସବୁବେଳେ ଆମେ ଓଡ଼ିଆ ଭାରି ବଢ଼ିଆ ଏକୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ସବୁ ଭାଇ ଭଉଣୀଙ୍କୁ ଅନୁଭବ ଏହା ଆମର କୁଚି ହଉ କି ନୃତ୍ୟ ହଉ ସଙ୍ଗୀତ ହଉ ତା ସହିତ ଛୋଟି

ପାନର ପସରା ମେଲିଯାଇଛି ସେହିପରି ଫୁଲରେ ସଜିତ କରାଯାଇଛି ଦୋଳିକୁ ଝିଅ ଏବଂ ମହିଳାମାନେ ଏହି ଫୁଲ ଦୋଳିରେ ଝୁଲି ମଜା ନେଉଛନ୍ତି ରଜର ଚଳିତ ରଜ ଉତ୍ସବକୁ ନବନିର୍ବାଚିତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରିବା ସହିତ ଦୋଳି ଝୁଲିବାର ମଜା ନେଇଥିବା ଦେଖିବାକୁ ମିଳିଛି ଏହି ଅବସରରେ ପାନ୍ଥ ନିବାସର କନଫରେନ୍ସ ହଲରେ ଏକ ସଭାର ଆୟୋଜନ ହୋଇଥିଲା ସଭାରେ ସମ୍ବିତ ପାତ୍ର ଓଡ଼ିଆ ଜାତି ତଥା ଓଡ଼ିଶାର ଗଣପର୍ବ ରଜ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ ସୂଚନା ଟିଭି